ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ ଜଣାଉଛୁ ଆପଣମାନଙ୍କୁ ଯୁବବାଣୀର ଆଜିର ଅଧ୍ୟାୟକୁ। ଉପସ୍ଥାପନାରେ ମୁଁ ଆପଣମାନଙ୍କ ରେଡ଼ିଓ ସାଥୀ ଆଶା ଆଉ ମୋ ସହ ଅଛନ୍ତି ମୁଁ ଆପଣମାନଙ୍କ ସାଥୀ ତନୁ। ତାହେଲେ ଶ୍ରୋତା ବନ୍ଧୁ, ଆଗକୁ ତ ଏମିତି ବହୁତ ସାରା କଥାବାର୍ତ୍ତା ହେବା। ବନ୍ଧୁ, ସଦ୍ୟତମ ପ୍ରକାଶିତ ହୋଇଥିବା ଏନ୍ଡିଏ ଫଳାଫଳ ଅନୁସାରେ ଆମ ଗଞ୍ଜାମ ଜିଲ୍ଲା ବା ଆମ ବ୍ରହ୍ମପୁର ସହରର ସୌମ୍ୟ ରଞ୍ଜନ ଜଣେ ଯୁବକ ନିଜ କଠିନ ପରିଶ୍ରମ ଦ୍ୱାରା ସେଥିରେ ଯୋଗ୍ୟ ବିବେଚିତ ହୋଇଛନ୍ତି। ଏନ୍ଡିଏ ଲକ୍ଷ୍ୟ ପୂରଣ ହେଉଛି ତାଙ୍କର ପିଲାଦିନର ସ୍ୱପ୍ନ। ତେବେ କେବଳ ସୌମ୍ୟ ରଞ୍ଜନ କାହିଁକି, ଆପଣ ଏବଂ ଆମ ଭିତରେ ଏମିତି ବହୁତ ଜଣ ଆମ ଆଖପାଖରେ ମଧ୍ୟ ବହୁ ଯୁବକ ଭାଇ ଓ ଭଉଣୀ ଅଛନ୍ତି ଯେଉଁମାନେ କି ଏନ୍ଡିଏ ଯୋଗ ଦେବା ପାଇଁ ଚାହାନ୍ତି ଏବଂ ଦେଶ ମାତୃକାର ସେବା କରିବା ପାଇଁ ଚାହାନ୍ତି। ତେବେ କିପରି ସେ ନିଜର ଏହି ଅନୁଶାସନମୂଳକ ଏବଂ କଠିନ ପରିଶ୍ରମ ଦ୍ୱାରା ଏନ୍ଡିଏ ଯୋଗ୍ୟ ବିବେଚିତ ହେଇଛନ୍ତି ଏବଂ ତାଙ୍କର ଏହି ସ୍ୱପ୍ନ କିପରି ଥିଲା, କେଉଁଭଳି ଭାବେ ସେ ନିୟମିତ କଷ୍ଟ ଏବଂ କଠିନ ପରିଶ୍ରମ କରି ନିଜ ଲକ୍ଷ୍ୟ ପୂରଣ କରିଛନ୍ତି, ତାଙ୍କ ବିଷୟରେ ଆମେ ଅଧିକ ଜାଣିବା। ଏ ସମ୍ପର୍କରେ ତାଙ୍କ ସହିତ ଅଧିକ କଥା ହେଉଛନ୍ତି ଆପଣମାନଙ୍କର ତଥା ମୋର ପ୍ରିୟ ବାନ୍ଧବୀ ଆଶା। ସର୍ବପ୍ରଥମେ ସମସ୍ତ ଶ୍ରୋତାମାନଙ୍କୁ ମୋର ନମସ୍କାର। ଏନ୍ଡିଏ ମାନେ ହେଲା ନ୍ୟାସନାଲ ଡିଫେନ୍ସ ଆକାଡେମୀ, ଯାହାକୁ ଆମେ ରାଷ୍ଟ୍ରୀୟ ସେନା ଆକାଡେମୀ କହୁ। ଆଚ୍ଛା, କେତେ ବର୍ଷ ଧରିକି ମାନେ ତମେ
गंजाम जिला भंज माटीर संतान अर्थात आम भंज नगर वर्तमान समग्र ओडिशा रे माधव साहू और मेडी नाम रे से घर घर परिचित हेले निज अभिनय द्वारा निज से एक निर परिचय सृष्टि कर सारी से आम ऑलीवुड इंडस्ट्री रे सक्रिय अच्छा आज पर्यंत बहु म्यूजिक आलबम स्टेज शोज गुड़िक भाग नहीं तरंग में प्रसारित होता सीरीयल रखिले सी मारिब किए सेकेंड लीड रोल कबीर चरित्र अभिनय कर बहु दर्शकों हृदय जितबार सफल होती आम आज आम कार्यक्रम अधिक किसी कथा पूर्व आम स्वागत जनवा आपण को आम युववाणी कार्यक्रम को बहुत बहुत स्वागत थैंक यू सो मच Thank you.
ସମ୍ପୂର୍ଣ୍ଣ ପରିଚୟ ଆପଣ ଆମ ଶ୍ରୋତା ବନ୍ଧୁଙ୍କୁ କହିବେ କି? ଡେଫିନେଟଲି। ସୋ ଆପଣ ଯେହେତୁ ଅଲରେଡ଼ି ଇଣ୍ଟ୍ରୋଡକ୍ସନ୍ ଦେଇଦେଇଛନ୍ତି, ସୋ ଏଭ୍ରିବଡ଼ି ନୋସ୍ ମି, ଆଇ ଆମ୍ ମାଧବ ସାହୁ। ସୋ ହ୍ୟାଲୋ ଟୁ ଅଲ୍ ଦ ୟଙ୍ଗଷ୍ଟର୍ସ ଅଫ୍ ଓଡ଼ିଶା, ଆଉ ନମସ୍କାର ମୋର ଗୁରୁଜନମାନଙ୍କୁ। ମୁଁ ମାଧବ ସାହୁ, ଆଇ ଆମ୍ ଓରିଜିନାଲି ଫ୍ରମ୍ ଟିକରପଡ଼ା ନିଅର ଭଞ୍ଜନଗର, ଆଣ୍ଡ ବାଇ ପ୍ରଫେସନ୍ ଆମ ଏଥିକାଲ ହ୍ୟାକର, ବଟ୍ ଲାଇକ୍ ମାଇ ପ୍ୟାସନ୍ ଇଜ୍ ଅଲୱେଜ୍ ଟୁୱାର୍ଡସ୍ ଆକ୍ଟିଂ, ଡାନ୍ସିଂ ଆଣ୍ଡ ମଡେଲିଂ। ସୋ ଆଇ ଲାଇକ୍ ଟିସିଏସ୍, ଆଣ୍ଡ କରେଣ୍ଟଲି ମୁଁ ମୋର କମ୍ପ୍ଲିଟ୍ ଫୋକସ୍ ଏହିସବୁ ଏରିଆକୁ ନେଇ କରୁଛି। ସୋ ଦିସ୍ ଅଲ୍ ଅବାଉଟ୍ ମି। ମଡେଲ ବନିବା ପାଇଁ ଆପଣଙ୍କ ଭିତରେ ଇଚ୍ଛା କେବେ ଜାଗ୍ରତ ହୋଇଥିଲା? ଲାଇକ୍ ମଡେଲ ବନିବା ପାଇଁ ତ ମୁଁ କହିପାରିବିନି, ଲାଇକ୍ ଆକ୍ଟିଂ ପ୍ରତି ମୋର ପିଲାବେଳେ ଇଣ୍ଟରେଷ୍ଟ ଥିଲା। ଯେବେ ବି ମୁଁ କିଛି ଟିଭି ସୋଜ୍ ଦେଖୁଥିଲି, ଆକ୍ଟର୍ସ ମାନଙ୍କୁ ଦେଖୁଥିଲି, ତ ସେମାନେ ମୁଁ ବି ଚାହୁଁଥିଲି ଲାଇକ୍ ମୋ ଲାଇଫ୍ରେ ବି କେତେବେଳେ ଗୋଟେ ଟାଇମ୍ ଆସିବ ଯେବେ ମୁଁ ଏମିତି ପରଫର୍ମ କରିବ ଲୋକ ମୋତେ ଦେଖିବେ। ସୋ ମୁଁ ବହୁତ ସାରା ହିଷ୍ଟ୍ରି ଶୁଣିଛି, ଲାଇକ୍ ଆପଣ ଏକ୍ଜାମ୍ପଲ୍ ନେଇପାରେ, ବହୁତ ସାରା ମଡେଲ୍ସ ମିଷ୍ଟର ଇଣ୍ଡିଆ ହେଇସାରିଲା ପରେ ସେମାନେ ବଲିଉଡ଼ ଇଣ୍ଡଷ୍ଟ୍ରି ଯାଇ କାମ କରୁଛନ୍ତି। ସୋ ମୁଁ ବି ଭାବିଲି ଲାଇକ୍ ଗୋଟେ ଟାଇମ୍ ଆସିଲେ ମୋତେ ଗୋଟେ ଏମିତି ଅଡିସନ୍ ଚାନ୍ସ ମିଳିଲା ଯେଉଁଠିକି ମିଷ୍ଟର ଆଣ୍ଡ ମିସ୍ ଇଣ୍ଟରନ୍ୟାସନାଲ ଇଣ୍ଡିଆ ୟୁନିଭର୍ସର ଅଡିସନ୍ ଥିଲା, ତ ସେଇଠି ମୁଁ ପାର୍ଟିସିପେଟ୍ କରିଥିଲି। ଆଇ ୱାଜ୍ ଜଷ୍ଟ ଥିଙ୍କିଙ୍ଗ କି ଚାଲ ଟ୍ରାଏଲ୍ ବେସିସ୍ରେ ଦେଇଦେଇକି ପଳେଇ ଆସିବା ଅଡିସନ୍ଟା, ବଟ୍ ଜାଣିନଥିଲି ସେଇଠି ମୁଁ ମିଷ୍ଟର ଓଡ଼ିଶା ଇଣ୍ଟରନ୍ୟାସନାଲ ଟ୍ରଫି ଜିତିକି ଆସିବି। ସୋ ଦିସ୍ ୱାଜ୍ ଦ ମାନେ ଛୋଟ ପିଲାବେଳଠୁ ଆକ୍ଟିଂର ନିଶା ଆଜି ଆପଣଙ୍କୁ ଏଠି ପହଞ୍ଚିଲା। ଡେଫିନେଟଲି। ତେବେ ଫ୍ୟାମିଲି ସପୋର୍ଟ କେମିତି ମିଳିଥିଲା? ସୋ ମୁଁ ଭଗବାନଙ୍କୁ ବହୁତ ଥ୍ୟାଙ୍କ ୟୁ କହିବି, ଲାଇକ୍ ଏତେ ସପୋର୍ଟିଭ୍ ପ୍ୟାରେଣ୍ଟସ୍ ମୋତେ ଦେଇଛନ୍ତି, ଲାଇକ୍ ମୋ ଲାଇଫ୍ରେ ଯାହା ବି ହ୍ୱାଟ୍ ଏଭର୍ ଡିସିଜନ୍ ମୁଁ ନେଇଛି ସେମାନେ ମୋ ପଛରେ ଅଛନ୍ତି ଆଉ ସେମାନେ ସପୋର୍ଟ କରିଛନ୍ତି। ଲାଇକ୍ ମୁଁ ଯେହେତୁ ଅଲରେଡ଼ି କହିସାରିଛି, ଲାଇକ୍ ମୋର ପ୍ରଫେସନ୍ ଥିଲା ଗୋଟେ ଏଥିକାଲ ହ୍ୟାକର, ଟିସିଏସ୍ ମୁଁ ଗୋଟେ ଭଲ ରେପୁଟେଡ଼ କମ୍ପାନୀରେ ଜବ୍ କରୁଥିଲି, ଆଉ ସେ ଜବ୍ ଛାଡ଼ିକି ଆଜି ମୁଁ ମଡେଲିଂ କରୁଛି, ସେଇଥିପାଇଁ ବି ସେମାନେ ବହୁତ ସପୋର୍ଟ କରିଛନ୍ତି। ସୋ ଅଲ୍ କ୍ରେଡିଟ୍ ଗୋଜ୍ ଟୁ ଦେମ୍। ଆଚ୍ଛା, ଆପଣ ଟିକେ ନିଜ ବିଷୟରେ ଅଧିକ କିଛି ଆମକୁ ଶୁଣ। ଆଜ୍ ଏ ୟଙ୍ଗଷ୍ଟର ମାନେ ସମସ୍ତଙ୍କୁ ତ ଏଇ ଲାଇନ୍କୁ ଆସିଲେ ସଂଘର୍ଷ କରିବାକୁ ପଡେ, ଆପଣଙ୍କୁ କ'ଣ କ'ଣ ସେମିତି ଫେସ୍ କରିବାକୁ ପଡେ? ଏଇଟା ବହୁତ ଚ୍ୟାଲେଞ୍ଜିଂ କ୍ୱେଶ୍ଚିନ୍ ଗୋଟେ ପଚାରିଥିଲେ ଆପଣ ମୋତେ। ସୋ ମୁଁ ଆଜି କ'ଣ ଇଣ୍ଟରଭ୍ୟୁ କହିଛି କି ନାହିଁ ମୋର ମନେ ନାହିଁ, ଗୋଟେ କଥା ହେଉଛି ଲାଇକ୍ ମୁଁ ଯେତେବେଳେ ଲାଇକ୍ ମୋ କମ୍ପାନୀରୁ ଛୁଟି ନେଇକି ଯାଇଥିଲି, ଏକ୍ଚୁଆଲି ମୋ ଦେହ ଖରାପ ହୋଇଥିଲା, ବଟ୍ ସେ ସୋର୍ସଟା ମୁଁ କୋଲକାତାରେ ଥିଲି ଆଉ ସୋ ଥିଲା ଗୋଆରେ, ତ ଫାଇଭ ଡେଜ୍ର ଗ୍ରୁମିଂ ସେସନ୍ ଥିଲା ଯେଉଁଠିକି ବଲିଉଡ଼ର ସେଲିବ୍ରିଟି ମାନେ ଆମକୁ ଗ୍ରୁମିଂ ସେସନ୍ ଦେଇଥିଲେ, ତ ସେଇ ଜାଗାରେ ଛୁଟିଟା ମୁଁ ମୋର ସିକ୍ ଲିଭ୍ କରିକି ନେଇଥିଲି, ତ ସଡନ୍ ଫାଇଭ ଡେଜ୍ର ଛୁଟି, ତା ପୂର୍ବରୁ ମୋର କିଛି ଅର୍ଜେଣ୍ଟ ଥିଲା ମୁଁ ଛୁଟି ନେଇଯାଇଥିଲି, ତ ଡାଇରେକ୍ଟ ମୋତେ ମ୍ୟାନେଜର୍ର ଆଟେଣ୍ଡିଂ ଦ ସୋ ଗୋଟେ 3 hours, 2 hours ବିଫୋର୍ ମୋତେ କଲ୍ ଆସିଲା, ମାଧବ ୱାଟାର ଡେ ସାର୍ ଆଇ ଏମ୍ ସିକ୍, ସୋ ୱେର୍ ଆର୍ ୟୁ? ତ ମୁଁ କହିଲି ସାର୍ ମୁଁ ଘରେ ଅଛି, ବଟ୍ ଆକ୍ଚୁଆଲି ଥିଲି ଗୋଆରେ, ତ ମୋତେ ସେ କହିଲେ କି ଆଉ ଆଇ ଏମ୍ ଗିଭିଂ ୟୁ ୱାନ୍ ଥିଙ୍ଗ୍, ଆଇ ଏମ୍ ସେଣ୍ଡିଂ ୟୁ ମେଲ୍, ଇଫ୍ ୟୁ ୱାଣ୍ଟ ଟୁ ୱାର୍କ ୱିଥ୍ ଦିସ୍ କମ୍ପାନୀ କାଇଣ୍ଡଲି କମ୍ ଟୁମାରୋ ଆଣ୍ଡ ଆଟେଣ୍ଡ, ଅର୍ ଏଲ୍ସ ଆଇ ଏମ୍ ଗୋଇଂ ଟୁ ଟର୍ମିନେଟ୍ ୟୁ। ଏ ଟାଇମ୍ର ଗୋଟେ କଲ୍ ଆସିକିନା ମାନେ ପୁରା ମୋତେ ବହୁତ ଅନ୍ଭେଲ୍ କରିଦେଲେ, ମାନେ ମୁଁ ମୋ ଡେଡିକେସନ୍ କରୁଥିଲା, ମୁଁ ଏକ୍ସପ୍ରେସନ୍ କରୁଥିଲା, ସବୁ ଭୁଲିଗଲା, ମୋର ଷ୍ଟେଜ୍ ପ୍ରତି ଯେଉଁ ପରଫର୍ମାନ୍ସ ପ୍ରତି ଯେଉଁ ଫୋକସ୍ ଥିଲା ସେଇଟା ପୁରା ହଟିଗଲା। ଏମିତି ଗୋଟେ ଟଫ୍ ସିଚୁଏସନ୍ରେ ନିଜକୁ ଭାବିଲେ ନା, ଯେହେତୁ ମୁଁ ଅଲରେଡ଼ି ଆସିସାରିଛି ଆଉ ମୁଁ ବ୍ୟାକୱାର୍ଡ ଯିବାଟା ରାଇଟ୍, ତ ଯାହା ହେବ ଦେଖାଯିବ, ମୁଁ ଷ୍ଟେଜ୍ ଯେଉଁଥିପାଇଁ ଆସିଛି, ଯେଉଁ ଫଙ୍କସନ୍ ପାଇଁ ଆସିଛି, ଯେଉଁ ପ୍ରୋଗ୍ରାମ ପାଇଁ ଆସିଛି, ତ ସେଇଟାକୁ ମୁଁ ମୋର ବେଷ୍ଟ ଦେବି। ଏତେ ସାରା ଷ୍ଟ୍ରେସ୍ ଥାଇକିନା ବି ମୁଁ ଆଟେଣ୍ଡ କଲି, ଯେଉଁଟାକି ଜଜ୍ ମାନେ ଜାଣିପାରିଲେନି ମୋର ଏକ୍ସପ୍ରେସନ୍ରେ କିଛି ଚେଞ୍ଜେସ୍ ଆସିଲାନି, ଆଣ୍ଡ ଫାଇନାଲି ୱିନ୍ କଲି, ଆଉ ନ୍ୟୁଜ୍ ଦେଖିଲା ପରେ ସେଇ ମ୍ୟାନେଜର ମାନେ ବହୁତ ଆପ୍ରିସିଏଟ୍ କଲେ, ସେ ଟାଇମ୍ଟା ଗୋଟେ ବହୁତ ଡିଫିକଲ୍ଟ ମୁମେଣ୍ଟ ଥିଲା ମୋ ପାଇଁ, ଆଉ ଥରେ ମ୍ୟାନେଜ୍ ସବୁ ହେଇଗଲା, କିନ୍ତୁ ମୁଁ ଜବ୍ ଛାଡ଼ିଦେଲି ଆଉ, ଯେହେତୁ ମୋର ଇଣ୍ଟରେଷ୍ଟ ନଥିଲା ଲାଇନ୍ରେ। ଜବ୍ ଛାଡ଼ିବା ବିଷୟରେ ଘରେ ଆଣିକି କ'ଣ କହିଥିଲେ? ବାପା ତ ଯାହା ଯେମିତି କୁହନ୍ତି, ଆଇ ଏମ୍ ହ୍ୟାପି ନାଉ କି ଯେଉଁ ଜିନିଷରେ ମୋର ଇଣ୍ଟରେଷ୍ଟ ସେଇ ଜିନିଷରେ ମୁଁ ଇନକମ୍ କରୁଛି ଆଜି, ଯାହା ବି ହଉ। ଆଗାମୀ ଲକ୍ଷ୍ୟ କ'ଣ ରହିଛି ଆପଣଙ୍କର? ତ ଇନିସିଆଲି ମୁଁ ଏବେ ତ ଭାବିବି ମୋର ଇଟ୍ସ ଏ ଲର୍ଣ୍ଣିଂ ପିରିୟଡ଼, ମୁଁ ଯେଉଁଠିକି ଏବେ ବହୁତ କିଛି ଶିଖୁଛି, ତ ଡେଫିନେଟଲି ଟାଇମ୍ ଯେଉଁଠି ଆସିବ ନିଜକୁ ମୁଁ ଭାବିବି କି ନାହିଁ, ମୁଁ ଏବେ ମୋର ଟାଇମ୍ ଆସିଯାଇଛି କି ବଲିଉଡ଼ରେ ବି ଟ୍ରାଏ କରିବାର, ତ ଡେଫିନେଟଲି ମୁଁ ଟ୍ରାଏ କରିବି, ବଟ୍ କରେଣ୍ଟଲି ଏବେ ମୁଁ ଯାହା ଲର୍ଣ୍ଣିଂ ଷ୍ଟେଜ୍ରେ ଅଛି, ତ ନିଜକୁ ମୁଁ ଏବେ ମୋର ନିଜର ଏଫିସିଏନ୍ସି ବଢ଼ାଉଛି। ଏଇ ଲାଇନ୍କୁ ଆସିକି ପାଖାପାଖି କେତେ ବର୍ଷ ହେଲାଣି ଆପଣ? ଏଇ ଲାଇନ୍କୁ ଆସିକିନା ଜଷ୍ଟ 1.5 years, ମୁଁ ଆସିକି ଗୋଟେ 3-4 or 6 months ହେଇଛି, ଲକଡାଉନ କରୋନା ସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଗଲା, ଏବେ ତ ଆଉ ଥରେ ପ୍ରୋବ୍ଲେମ୍ ଟିକେ ଟିକେ ସଲ୍ଭ ହେଲାଣି, ତ ଆଉ ଥରେ କଣ୍ଟିନ୍ୟୁ କରୁଛି। ଆପଣ ପ୍ରଥମେ ମଡେଲିଂ କରୁଥିଲେ, କିଛି ଟିଭି ଆର୍ଟସ କରିଛନ୍ତି? ନା, ଟିଭି ଆର୍ଟସ କରନି ମୁଁ, ଆକ୍ଚୁଆଲି ଆଡ୍ସ ଆମ ମଡେଲିଂରେ ବହୁତ ଟାଇପ୍ର ଥାଏ, ରାମ୍ପ ସୋସ୍ ଥାଏ, ପ୍ରିଣ୍ଟ ମଡେଲ ଥାନ୍ତି, ଫିଟନେସ୍ ମଡେଲ ଥାନ୍ତି, ତ ମୁଁ ପ୍ରିଣ୍ଟ ମଡେଲ ନଥିଲି, ମୁଁ ନର୍ମାଲି ମୋର ଯେଉଁ ୱାର୍କ ଥାଏ ରାମ୍ପ ୱାର୍କ ସେଇ ଗୁଡ଼ା ଆଟେଣ୍ଡ କରେ। ପ୍ରଥମ ଧାରାବାହିକ ଆପଣଙ୍କୁ ମାନେ ପ୍ରଥମ ବ୍ରେକ୍ ଆପଣଙ୍କୁ କେବେ ମିଳିଥିଲା?
2019 ଟରଣ୍ଟୋ ରୁ ମିଳିଥିଲା ମୋତେ ଫାର୍ଷ୍ଟ ଟାଇମ୍। ମାନେ କେମିତି ଥିଲା ସେଦିନର ଅନୁଭୂତି କ'ଣ ଥିଲା, ଖୁସି ଥିଲେ? ଓଭିଅସ୍ଲି ବହୁତ ଖୁସି ଥିଲି, ବିକଜ ମୁଁ ତ ଚାହୁଁଥିଲି ଗୋଟେ ଫିଲ୍ମରେ କାମ କରିବା ପାଇଁ, ବଟ୍ ଯାହା ବି ହଉ ଇନିସିଆଲି ସିନେମା ଫିଲ୍ମ ଆକ୍ଟିଂରେ ନିଜକୁ ବନ୍ଦ କରିବାର ମୋତେ ଗୋଟେ ଚାନ୍ସ ମିଳିଥିଲା, ନିଜର ନିଜକୁ ଇମ୍ପ୍ରୁଭ୍ କରିବାର ଚାନ୍ସ ମିଳିଥିଲା, ତ ମୁଁ ବହୁତ ଖୁସି ଥିଲି। ସୋ ଅଲ୍ କ୍ରେଡିଟ୍ ଗୋଜ୍ ଟୁ ବସନ୍ତ ସାର୍, ଯିଏକି ମୋତେ ଡାକିଥିଲେ, ଯିଏ ଗୋଟେ ଚାନ୍ସ ଦେଇଥିଲେ। ଏଇ ଯୋଉ ରଞ୍ଜନ ନିର୍ଣ୍ଣୟକୁ ଆପଣଙ୍କର ଯାତ୍ରା ଥିଲା, ପ୍ରଥମେ ଆପଣ ଜବ୍ କଲେ, ଜବ୍ କ୍ୱିଟ୍ କରିକି ଏଠିକି ଆସିଲେ, ମାନେ ଅଲିଉଡ଼କୁ ଆସିଲେ, ଫିଲ୍ମ ଦୁନିଆକୁ ଆସିଲେ, ବା ଆମର ଟିଭି ସିରିଏଲ୍ସ ଓ ଆଡ୍ସ ଯାହା ବି କଲେ, କିନ୍ତୁ ସ୍କୁଲ ଲେଭେଲରେ କେବେ କିଛି ଏସବୁ ଆକ୍ଟିଂ ହଉଥିଲା? ମାନେ ଯେମିତି ଆମର ଆନୁଆଲ୍ ଫଙ୍କସନ୍ସ ବଗେରା, ସାଙ୍ଗମାନେ ଜାଣିଥିଲେ ଯେ ଆପଣଙ୍କ ଭିତରେ ଗୋଟେ ମାନେ କଳାକାର ରୁଚି ରହୁଛି ବୋଲି? ଗୋଟେ କଳାକାର ତ ନୁହଁ, ଲାଇକ୍ ମୋର ପ୍ଲସ୍ ଟୁ ଯାଇ ମୋତେ ମୋର ଫ୍ରେଣ୍ଡ ମାନେ ଜାଣିଛନ୍ତି ମୁଁ ଗୋଟେ ଭଲ ସିଙ୍ଗର, ମୁଁ ଗୀତ ବି ଗାଉଥିଲି, ବଟ୍ ପ୍ଲସ୍ ଟୁ ସେ ପ୍ଲସ୍ ଟୁ ଟାଇମ୍ରେ ମୋର ଇଣ୍ଟରେଷ୍ଟ ଆସିଲା ଆକ୍ଟିଂ, ଆକ୍ଟିଂ ପଛରେ ଆମର ଥିଲା, କିନ୍ତୁ ମୁଁ କେବେ ବି ଡେଡିକେସନ ଦେଖିକିନା କିଛି କରିନଥିଲି ତା ପାଇଁ। ତ ମୁଁ ପ୍ଲସ୍ ଟୁ ପରେ ଗୋଟେ ଇୟର୍ ଗ୍ୟାପ୍ ନେଇକିନା ମୁଁ ନିଶ୍ଚୟ ଆମର ଅଭିନୟ ଜାଗୃତି ଇନଷ୍ଟିଚ୍ୟୁଟ୍ ଅଫ୍ ଥିଏଟର୍, ଯେଉଁଠିକି ଅଜିତ ଦାସ, ସେ ମୋ ଗୁରୁ ଯିଏ ମୋତେ ଆକ୍ଟିଂ ଶିଖେଇଛନ୍ତି, ତାଙ୍କ ପାଖରେ ମୁଁ ଆକ୍ଟିଂ ଶିଖିଥିଲି। ତାପରେ ମୁଁ ଗ୍ରାଜୁଏସନ୍ରେ ଲୋକମାନେ ମୋତେ ଏଜ୍ ଏ ଆକ୍ଟର୍ କି ଏଜ୍ ଏ ଡ୍ୟାନ୍ସର ଜାଣିଲେ, ଯେହେତୁ ମୁଁ ତାପରେ ମୁଁ ପ୍ରାଇଭେଟ୍ ଦେବା ଷ୍ଟାର୍ଟ କଲି, ମୁଁ ଆକ୍ଟିଂ ଲାଇନ୍ରେ ଯେହେତୁ ଯିବାକୁ ଚାହୁଁଛି, ତ ସେ ଲୋକ ଭୁଲିଗଲେ ଯେ ମୁଁ ଗୋଟେ ସିଙ୍ଗର ଥିଲି। ମୋର ସ୍ଲାମ୍ ବୁକ୍ ଯେତେବେଳେ ଥାନ୍ତି ନା, କଲେଜର ଲାଷ୍ଟ ଡେ ହଉ କି ସ୍କୁଲର ଲାଷ୍ଟ ଡେ, ସବୁ ମେଣ୍ଟେନ୍ କରନ୍ତି ସ୍ଲାମ୍ ବୁକ୍, ତ ମୋର ପ୍ଲସ୍ ଟୁର ସ୍ଲାମ୍ ବୁକ୍ ସମସ୍ତେ ଲେଖିଥିଲେ ନିଜର ତ ବେଷ୍ଟ ସିଙ୍ଗର ବା କଲେଜ, ତମ ଗୀତ ମୋତେ ବହୁତ ଭଲ ଲାଗେ, ବଟ୍ ଗ୍ରାଜୁଏସନ୍ରେ ସମସ୍ତେ ଲେଖିଛନ୍ତି ଆଇ ଲଭ୍ ୟୋର ଡ୍ୟାନ୍ସ, କିଏ ଜଣେ ବି ଲେଖିଲେ ସିଙ୍ଗର, ମାନେ ମୋର ଡିଫରେଣ୍ଟ ଦୁଇଟା ଅଲଗା ଅଲଗା ପରିଚୟ ହେଲା। ଗ୍ରାଜୁଏସନ୍ ଭଲ ଡ୍ୟାନ୍ସର ବି, ଭଲ ସିଙ୍ଗର ବି, ଆଉ ଜଣେ ବହୁତ ଭଲ। ତେବେ ଆପଣଙ୍କୁ କହିବେ କି ଆପଣ କ'ଣ ଶୁଣିବାକୁ ଚାହିଁବେ ଆଜି? ସୋ ୱାନ୍ ଅଫ୍ ମାଇ ଫେଭରେଟ୍ ସଙ୍ଗ୍ ଯୋଉଟା ମୋତେ ବହୁତ ଭଲ ଲାଗେ, ଦିଲ ଦେ ଦିଏ ଜାନ ତୁମେ ଦଗା ନହିଁ କରେଙ୍ଗେ ସନ। ପୁଣି ଆପଣ ଗୋଟେ ନୂଆ ପରିଚୟ ପାଇଲେ ଏବେ, ଯେ ଆପଣ ଗୋଟେ ବହୁତ ଭଲ
ବହୁତ କ୍ରେଡିଟ୍ ଦେବି ବିକଜ୍ ସିଏ ମୋତେ ଇନିସିଆଲି ବହୁତ ଅଳ୍ପ ଟିକେ ଶିଖେଇଥିଲେ ବଟ୍ ନିଜେ ତାପରେ ମୋର ଇଣ୍ଟରେଷ୍ଟକୁ ବଢେଇ ବଢେଇ ମୁଁ ୟୁଟ୍ୟୁବ୍ରୁ ଭିଡ଼ିଓ ଦେଖିଲି ବହୁତ କିଛି ଶିଖିଲି ମୋ ଲାଇଫ୍ରେ ମନୋଜ ବହୁତ ସପୋର୍ଟ କରୁଛନ୍ତି ମୋ ଡିଓପି ଯିଏ ମୋ ଭିଡ଼ିଓରେ ଯାହା ବି ସୁଟ୍ ହୁଏ ସବୁ ମୋର ସେ ଡିଓପି ମନୋଜ କରନ୍ତି କ୍ରେଡିଟ୍ ଗୋଜ୍ ଟୁ ଦେମ୍ ଆଉ ଗୋଟେ କଥା ପଚାରିବୁ ପ୍ରତ୍ୟେକଙ୍କ ଘରେ ପିଲାମାନଙ୍କୁ ବହୁତ ଭଲ ପାଆନ୍ତି ଆପଣଙ୍କ ଘରେ କିଏ କିଏ ଅଛନ୍ତି ମୋର ଚାରିଟା ଭଉଣୀ ଅଛନ୍ତି ସମସ୍ତେ ମୋର ବଡ଼ ଆଉ ମୁଁ ଗୋଟେ ହିଁ ପୁଅ ତାହେଲେ ତ କିଛି ଅଧିକ ହିଁ ଗଲା ବହୁତ ବହୁତ ଭଲ ପାଇଛନ୍ତି ବଟ୍ ଏବେ ସମସ୍ତେ ମିସ୍ କରେ ଯେହେତୁ ସମସ୍ତଙ୍କ ମ୍ୟାରେଜ୍ ହେଇଗଲାଣି ସମସ୍ତେ ଯିଏ ଯୋଡ଼ି ରୁହନ୍ତି ଗୋଟେ ଫିଲହାଲ ବର୍ଷକୁ ଥରେ ଏମିତି ପ୍ଲାନିଂ କରୁ ଗେଟ୍ ଟୁଗେଦର ପାଇଁ ଯଦି ଆପଣ କଳାକାର ହେଇନଥାନ୍ତେ ତେବେ କ'ଣ କରିଥାନ୍ତେ ଯଦି ମୁଁ ଗୋଟେ କଳାକାର ହେଇନଥାନ୍ତି ଯେହେତୁ ମୁଁ ଅଲରେଡ଼ି କହିସାରିଛି ମୁଁ ପ୍ରଫେସନ୍ ଥିଲା ଏଥିକାଲ ହ୍ୟାକର୍ ଟିସିଏସ୍ରେ ବସିକିନା 8 hours ସିଫ୍ଟ କରିଥାନ୍ତି କମ୍ପ୍ୟୁଟର ସାମ୍ନାରେ ଗୋଟେ ଆମର ଡେଷ୍ଟିନି ଡିସାଇଡ୍ କରିଥାଏ ଆଉ ଗୋଟେ ମଣିଷ ରାସ୍ତାରେ ଚାଲୁଥାଏ ଯେତେବେଳେ ଆମକୁ ସେଇ କାମ କରିବାକୁ ପଡ଼େ ଆମେ ନିଶ୍ଚିତ ଭାବେ ସେଇ ରାସ୍ତାକୁ ଆସିବାକୁ ପଡ଼ିବ ହିଁ ପଡ଼ିବ ତ ଯାହା ହଉ ଆମର ଯୁବବାଣୀ କାର୍ଯ୍ୟକ୍ରମ ତରଫରୁ ଆଜି ଆମର ସମସ୍ତ ଶ୍ରୋତାବନ୍ଧୁ ଆପଣଙ୍କୁ ଶୁଣୁଛନ୍ତି କହିବାକୁ ଚାହିଁବୁ ଯେ ଆପଣଙ୍କ ଦ୍ଵାରା ଯଦି ଜଣେ ଆପଣଙ୍କ ଭଳି ମାନେ ଆଗାମୀ ଭବିଷ୍ୟତରେ କୌଣସି ଶ୍ରୋତାବନ୍ଧୁ ହବ ଆମ ଯୁବବନ୍ଧୁମାନେ ଏମିତି ମଡେଲିଂ ହଉ କିମ୍ବା ଆକ୍ଟିଙ୍ଗରେ ନିଜର କ୍ୟାରିୟର କରିବାକୁ ଚାହିଁବେ ସେମାନଙ୍କ ପାଇଁ ଆପଣ କ'ଣ ମେସେଜ୍ ଦେବେ ଆକ୍ଟିଙ୍ଗ ମଡେଲିଂ ସେଇଟାକୁ ନେଇକି ମୁଁ ସ୍ପେସିଫିକ୍ କିଛି କହିବିନି ବଟ୍ ଲାଇଫ୍ରେ ଯିଏ ବି ଯାହା କରିବାକୁ ଚାହୁଁଛି ତାକୁ ନେଇକି ଗୋଟେ ମୋ ଲାଇଫ୍ରେ ଗୋଟେ କନ୍ସେପ୍ଟ ଅଛି ଲାଇକ୍ ଇଫ୍ ୟୁ ବିଲିଭ୍ ଦେନ୍ ୟୁ କ୍ୟାନ୍ ଏଚିଭ୍ ସୋ ଆଇ ଅଲୱେଜ୍ ବିଲିଭ୍ ଇନ୍ ମାଇ ସେଲ୍ଫ ସୋ ଇଫ୍ ୟୁ ଷ୍ଟାର୍ଟ ବିଲିଭ୍ ଇନ୍ ୟୋର୍ ସେଲ୍ଫ ଦେନ୍ ନୋ ବଡ଼ି କ୍ୟାନ୍ ଷ୍ଟପ୍ ୟୁ ସୋ ଆର ବେସିକ୍ ଫଣ୍ଡ ହେଲା ଯଦି ଆପଣ ମାନେ ଆପଣ ଯଦି କିଛି ଚାହୁଁଛନ୍ତି ଫାର୍ଷ୍ଟ ହେଲା ଆମେ ନିଜକୁ ନିଜେ ବିଲିଭ୍ କରିବାକୁ ପଡ଼ିବ ଆଉ ଡୋଣ୍ଟ ଥିଙ୍କ୍ ଆବାଉଟ୍ ହ୍ୱାଟ୍ ପିପଲ୍ ୱିଲ୍ ସେ ଲୋକ କ'ଣ କହିବେ ଯେଉଁଟାକି ଆମେ ଅଧିକ ଭାବୁ ଆଉ ଏକ୍ଚୁଆଲି ଲୋକ କୁହନ୍ତି ବି ବଟ୍ ଲୋକ କହିବେ କ'ଣ ସେଇଟା ଯଦି ଭାବିକି ଆମେ ରହିଯିବ ତେଣୁ ଇଟ୍ସ ଅଲ୍ ଆବାଉଟ୍ ଆୱାର ଫଲ୍ଟ ଆମେ ଅନ୍ୟର କଥା ଛାଡ଼ିକିନା ଆମେ ନିଜେ କ'ଣ କରିବାକୁ ଚାହୁଁଛୁ ନିଜେ କେମିତି କରିପାରିବେ ତା ଉପରେ ଅଧିକ ଡେଡିକେସନ ଦେଇକିନା ଆମ ଡ୍ରିମ୍କୁ ଫୁଲଫିଲ୍ କରିବା କଥା ବାସ୍ ସେତିକି ହିଁ କହିବି ମୁଁ ନିଜ ପ୍ରଫେସନାଲ ଲାଇଫ ଆଉ ପର୍ସନାଲ ଲାଇଫକୁ ମେଣ୍ଟେନ କରିବା ପାଇଁ କେମିତି ସବୁ ମେଣ୍ଟେନ କରିକି ରଖନ୍ତି ପ୍ରଫେସନାଲ ଲାଇଫର ଯେତେବେଳେ କାମ ରୁହେ ସେଇଠି ପ୍ରଫେସନାଲି ମେଣ୍ଟେନ କରେ ଆଉ ଘର କାମ ହଉ ଘରେ ମେଣ୍ଟେନ କରେ ସେଇ ଜିନିଷ ଦୁଇଟା ଜିନିଷ ଅଲଗା ଜିନିଷ ଆଉ ଦୁଇଟା ଯାକ ଜିନିଷକୁ ମେଣ୍ଟେନ କରିକି ଆମକୁ ଲାଇଫରେ ମୁଭ୍ ଅନ୍ କରିବାକୁ ପଡିବ ଘରେ କେବେ ମା ବାପାଙ୍କ ପାଖରେ କିମ୍ବା ଭାଇ ଭଉଣୀଙ୍କ ପାଖରେ କିଛି ଆକ୍ଟିଂ ସ୍କିଲ୍ସ ଦେଖେଇ ନାହାନ୍ତି ନା ଆଜି ନାହିଁ ଆଜି କେବେ ବି ହେଇନି ଘରେ ଏବେ ମୋତେ କୁହନ୍ତି ଏତେ ବାହାରେ ଡାନ୍ସ କରୁଛୁ ଆମ ଘରେ ଟିକେ ଡାନ୍ସ କରୁ ତ ମୁଁ କରିପାରେନି ଘରେ ଟିକେ ନାଚ ଲାଗେ ଆଇ ଡୋଣ୍ଟ ନୋ ହ୍ୱାଇ ଆଜି ଅଲ୍ ଇଣ୍ଡିଆ ରେଡିଓକୁ ଆସି ଆପଣ କ'ଣ ଫିଲ୍ କରୁଛନ୍ତି ମାନେ ଆମ କାର୍ଯ୍ୟକ୍ରମ ଜରିଆରେ ବହୁତ ଶ୍ରୋତାମାନେ ଆପଣଙ୍କୁ ଶୁଣିଥିବେ ଏ ବିଷୟରେ ଆପଣ କ'ଣ କହିବେ ସୋ ଫାର୍ଷ୍ଟ ଟାଇମ୍ ପାଇଁ ଆକ୍ଚୁଆଲି ମୁଁ ଏଠିକି ଆସିଛି ତ ମୋର ଏକ୍ସପିରିଏନ୍ସ ବହୁତ ହି ଭଲ ଆଉ ଏଇଟା ବହୁତ ଜଣେ ଶ୍ରୋତାମାନେ ମୋତେ ଶୁଣିପାରିବେ ତ ଡେଫିନେଟଲି ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ସପିରିଏନ୍ସଟା ବହୁତ ଭଲ ଥିଲା ଏଠି ଠିକ୍ ଅଛି ଆଜି ଆପଣ ଆମ ସହିତ ଆସିଲେ ବହୁତ କିଛି ନିଜ ବିଷୟରେ କହିଲେ ଏବଂ ଇଣ୍ଡଷ୍ଟ୍ରି ବିଷୟରେ ବି ଆମ ଶ୍ରୋତାବନ୍ଧୁଙ୍କୁ ଜଣାଇଲେ ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଆଶା କରିବୁ ଯେ ଆମର ଗଞ୍ଜାମ ମାଟିର ସନ୍ତାନ ହିସାବ ଆପଣଙ୍କୁ ନେଇ ଆମେ ବହୁତ ଗର୍ବିତ ଅଛୁ ଏବଂ ଆଗାମୀ ସମୟରେ ଆମେ ଆପଣଙ୍କୁ ବହୁତ ଭଲ ଆକ୍ଟର ଉପରେ ସମଗ୍ର ଓଡ଼ିଶା କ'ଣ ସମଗ୍ର ଭାରତ ଜାଣୁ ବହୁତ ଭଲ ନାଁ କରନ୍ତୁ ବହୁତ ବହୁତ ଧନ୍ୟବାଦ ପୁଣି ଥରେ ଆମ କାର୍ଯ୍ୟକ୍ରମ କାର୍ଯ୍ୟକ୍ରମରେ ମୁଁ ଆଶା ମୁଁ ତନୁ ବିଦାୟ ନମସ୍କାର।